ସେ କୁଏଲ ଯେଉଁ କରିଛନ୍ତି ସେଠି ପାଣି କୋଉଠୁ ଆସିବ? ପାଣି ଆସିବନି। ପାଣି କୋଉଠୁ ଉଠାଇବେ ନା ଅଣ୍ଡରଗ୍ରାଉଣ୍ଡରୁ ଉଠାଇବେ? ଅଣ୍ଡରଗ୍ରାଉଣ୍ଡ ପାଣି ଯଦି ଏଠୁ ଉଠିବ, ବାସ୍ତବରେ ଯେଉଁ ପାଣି ଏ ଅଞ୍ଚଳର ପୁରାପୁରି ଯାହା ଅଣ୍ଡରଗ୍ରାଉଣ୍ଡ ୱାଟର ଅଛି, ପୁରା ଜିଲ୍ଲାର ବି କହିପାରନ୍ତି, ସେ ପାଣି ଏଫେକ୍ଟେଡ ହବ। ସେ ପାଣି ଏଫେକ୍ଟେଡ ହେଲେ ଏଠି ଆପଣଙ୍କର ଯେଉଁ ଭିତରକନିକା ହାବିଟାଟ୍ଠୁ ଆରମ୍ଭ କରିକି ଏଠି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସେଥିରେ ତାଙ୍କର ଅସୁବିଧା ଆରମ୍ଭ ହବ। ଭବିଷ୍ୟତରେ ଜଳ ବିହୁନେ ଏକ ଅତ୍ୟନ୍ତ ଅସୁବିଧା ହଉ, ସେଭଳିଆ ସ୍ଥିତିକୁ ଆମେ କରିବାକୁ ଦିଆଯିବ ନାହିଁ। ତେଣୁକରି ସେଇଥିପାଇଁ ଆମେ ଦାବି କଲୁ ଆଜି ଯେ ଜନଶୁଣାଣି ପ୍ରଥମେ କରାଯାଉ, ଯେଉଁ ମତ ଲୋକଙ୍କର ଆସୁଛି ତାକୁ ନେଇକି ପ୍ରୋଜେକ୍ଟକୁ ଆଧାରରେ ତର୍ଜମା କରନ୍ତୁ, ଏବଂ ତାପରେ ସରକାର ସେ ପ୍ରୋଜେକ୍ଟର ପୁନର୍ବିନ୍ୟାସ କରନ୍ତୁ। କ'ଣ କରିବେ, କେମିତି କରିବେ, କେଉଁ ଉପାୟରେ କରିବେ, ସେ କଥା ଚିନ୍ତା କରନ୍ତୁ। ଲୋକଙ୍କୁ ନ ଶୁଣିକି, ଲୋକଙ୍କ ଅଭିଯୋଗ ନ ଶୁଣିକି ଏଭଳିଆ ଏକ ପ୍ରୋଜେକ୍ଟ ନ ହଉ, ଇଏ ପ୍ରଥମ କଥା। ଏବଂ ପ୍ରଥମ ହେଉଛି ନିଶାନ୍ତ ଖଲାସ, ଦ୍ୱିତୀୟ ହେଉଛି ଏ ପ୍ରୋଜେକ୍ଟ ବାବଦରେ ଏ ଯୋଡ଼ିଏ କଥାକୁ ନେଇକି ଆମେ କାଲିଠୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ବି ଆମେ କାଲି ଡାକରା ଦେବୁ ଏ ଯେ ପ୍ରୋଜେକ୍ଟର ଅଧରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ ବୋଲି। କିନ୍ତୁ ସ୍ଥାନୀୟ ସ୍ତରରେ ଅନ୍ତତଃ ଏ ଯେଉଁ ଆପଣଙ୍କ ପ୍ରାଥମିକ ଦାବି ସହିତ ଯେଉଁମାନେ ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି ତାଙ୍କର ନିଶର୍ତ୍ତ ଖଲାସ ପାଇଁ ଆମେ ମୁଁ ଭାବୁଛି ଆମେ ଟିକେ ଯଦି କରିବା ଗୋଟେ ଏସ୍ପି ଅଫିସ୍ ଗେରୋର ଯୋଜନା ହେଉ, ଚିଠି ବି କରିବା ତାଙ୍କୁ, ଆପଣମାନେ ଚିଠି କରନ୍ତୁ ଏସ୍ପି ଅଫିସ୍ ଗେରୋ ହେବ, ଆମେ ବି ଆପଣମାନଙ୍କ ସାଙ୍ଗରେ ରହିବୁ। ଆପଣ ଅନ୍ୟ ରାଜନୈତିକ ଦଳମାନଙ୍କୁ ଡାକିଲେ ବି ଆମର କିଛି ଦ୍ୱିଧା ନାହିଁ। ଆମେ ସମସ୍ତେ ଇଏ ଗୋଟେ ପବ୍ଲିକ ଇସ୍ୟୁ, ପବ୍ଲିକ ଇସ୍ୟୁରେ ସମସ୍ତେ ଏକାଠି ମିଳିମିଶି ଲଢ଼ିବାରେ କୌଣସି ପ୍ରକାର ଆମର ଦ୍ୱିଧା ନାହିଁ। ଆମେ ପୁରାପୁରି ଆମର ସମର୍ଥନ ଆପଣମାନଙ୍କ ସାଙ୍ଗରେ ରହିବ ବୋଲି ଆମେ ଘୋଷଣା କରୁଛୁ।